ପାକିସ୍ତାନକୁ ଭିକ୍ଷାଥାଳ ଧରି ଭିକ ମାଗିବାକୁ ବାଧ୍ୟ କରିଦେଇଛୁ। ପାକିସ୍ତାନରେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରୁଣା ଭାଷଣର କ୍ଲିପ। ଭାଇ ବହନୋ, ହମନେ ପାକିସ୍ତାନ କି ସାରି ହେକଡ଼ି ନିକାଲ ଦି, ଉସେ କଟୋରା ଲେକର ଦୁନିଆ ଭର ମେ ଘୁମନେ କେ ଲିଏ ମୈନେ ମଜବୁର କର ଦିଆ। ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଠାକାର ଲୋକମାନେ ଅତ୍ୟନ୍ତ ଆବଶ୍ୟକୀୟ ଅର୍ଥାତ୍ ଖାଦ୍ୟ ସାମଗ୍ରୀ ମଧ୍ୟ କିଣିବା ସ୍ଥିତିରେ ନାହାନ୍ତି। ସେମାନେ ଦୁଇ ଓଳି ଖାଇବାକୁ ଆବଶ୍ୟକୀୟ ଜିନିଷ କିଣିପାରୁନାହାନ୍ତି। ଅଟା ଭଳି ଜିନିଷ ଆଉ ତାଙ୍କର ହାତ ପାହାନ୍ତାରେ ନାହିଁ। 10 କିଲୋ ବିଶିଷ୍ଟ ଅଟା ପ୍ୟାକେଟର ମୂଲ୍ୟ କିଛି ସ୍ଥାନରେ 3000 ଟପିଗଲାଣି। ସବସିଡିରେ ମିଳୁଥିବା ଅଟାକୁ ନେଇ ଲୋକମାନେ ରାସ୍ତାରେ ମାରପିଟ ହେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବାଦ ଅନ୍ୟ ସମସ୍ତ ଜିନିଷ ମଧ୍ୟ ଧୀରେ ଧୀରେ ମହଙ୍ଗା ହୋଇଯାଉଛି। ପାକିସ୍ତାନରେ ବିଭିନ୍ନ ରାଜ୍ୟ ଓ ବିଭିନ୍ନ ସହରରେ 10 ରୁ 18 ଘଣ୍ଟା ଯାଏ ବିଜୁଳି କାଟ ହେଉଛି, କାରଣ ବିଜୁଳି ତାଙ୍କ ପାଖରେ ନାହିଁ। ବିଜୁଳି ଉତ୍ପାଦନ ପ୍ଲାଣ୍ଟ ଚଳାଇବାକୁ ତାଙ୍କ ନିକଟରେ ଆବଶ୍ୟକୀୟ ପେଟ୍ରୋଲ ଡିଜେଲ ନାହିଁ। ପାକିସ୍ତାନର ଏପରି ଦୟନୀୟ ସ୍ଥିତିକୁ ଦେଖି ପାକିସ୍ତାନର ମୁଖ୍ୟ ବିରୋଧୀ ଦଳ ଇମ୍ରାନ ଖାନଙ୍କ ପାର୍ଟି ତେହେରିକ ଏ ପାକିସ୍ତାନ ବା ପିଟିଆଇ ବର୍ତ୍ତମାନ ସରକାରକୁ କାଠଗଡ଼ାରେ ଠିଆ କରାଇବାର କୌଣସି ସୁଯୋଗ ହାଛଡ଼ା କରୁନାହିଁ। ତେବେ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣର ଏକ ଅଂଶ ସେୟାର କରାଯାଉଛି। ଏହା ପାକିସ୍ତାନରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇ ବହନ, ହମନେ ପାକିସ୍ତାନ କି ସାରି ହେକଡ଼ି ନିକାଲ ଦି, ଉସେ କଟୋରା ଲେକର ଦୁନିଆ ଭର ମେ ଘୁମନେ କେ ଲିଏ ମୈନେ ମଜବୁର କର ଦିଆ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ସେ ପାକିସ୍ତାନକୁ ଭିକ୍ଷାଥାଳ ଧରି ମାଗିବାକୁ ବାଧ୍ୟ କରିଦେଇଛନ୍ତି। ବାସ୍ତବରେ ଏହି ବକ୍ତବ୍ୟଟି 2019 ମସିହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ବାଡମେରଠାରେ ଏକ ନିର୍ବାଚନୀ ସଭାରେ ଏହି ବକ୍ତବ୍ୟ ଦେଇଥିଲେ। ଆଉ ସବୁଠାରୁ ମଜା କଥା ହେଲା ଯେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ପାଇଁ ଯେତେବେଳେ ଏହି ବକ୍ତବ୍ୟ ଦେଇଥିଲେ ସେତେବେଳେ ପାକିସ୍ତାନରେ ଇମ୍ରାନ ଖାନଙ୍କର ସରକାର ଥିଲା। ସେହି ବର୍ଷ ଆରମ୍ଭରେ ପୁଲୱାମା ଆକ୍ରମଣ ହୋଇଥିଲା ଓ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ସେତେବେଳେ ଭାରତ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନର ଜୋରଦାର ଘେରାବନ୍ଦୀ କରିଥିଲା। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପାକିସ୍ତାନର ଅହଂକାରକୁ ଆମେ ଚୂର୍ଣ୍ଣ କରିଦେଇଛୁ, ପାକିସ୍ତାନକୁ ଭିକ୍ଷାଥାଳ ଧରି ମାଗିବାକୁ ବାଧ୍ୟ କରିଦେଇଛି। ଏହି ଭିଡିଓକୁ ପିଟିଆଇ ନେତା ତଥା ପାକିସ୍ତାନର ପୂର୍ବତନ ରେଳମନ୍ତ୍ରୀ ଆଜମ ଖାନ ମଧ୍ୟ ସେୟାର କରିଛନ୍ତି। ଏହାକୁ ସେୟାର କରି ସେ ଲେଖିଛନ୍ତି ଯେ ଶୁଣନ୍ତୁ ଭାରତର ମୋଦି ପାକିସ୍ତାନ ସମ୍ପର୍କରେ କ'ଣ କହୁଛନ୍ତି। ପାକିସ୍ତାନର ଲୋକମାନେ ଏହି ଦେଶକୁ ବଞ୍ଚାଇବା ପାଇଁ ଏକମାତ୍ର ଉପାୟ ହେଉଛି ଇମ୍ରାନ ଖାନ ଓ ତାଙ୍କର ଅସଲ ଆଜାଦି। ଅନ୍ୟପକ୍ଷରେ ପାକିସ୍ତାନର ସାମ୍ବାଦିକ ନାଇଲା ଇନାୟତ ଟ୍ୱିଟ୍ କରି କହିଛନ୍ତି ଯେ ମୋଦିଙ୍କ ଏହି ଭାଷଣ 2019 ମସିହା ଏପ୍ରିଲ ମାସର, ସେତେବେଳେ ଇମ୍ରାନ ଖାନ ପାକିସ୍ତାନର ସରକାର ଥିଲେ। ଭାଇ ବହନ, ହମନେ ପାକିସ୍ତାନ କି ସାରି ହେକଡ଼ି ନିକାଲ ଦି, ଉସେ କଟୋରା ଲେକର ଦୁନିଆ ଭର ମେ ଘୁମନେ କେ ଲିଏ ମୈନେ ମଜବୁର କର ଦିଆ।